ସାଙ୍ଗମାନେ, ଫାଇନାଲ ଆମେ ଆସିଗଲୁ ଜାମଜଳୁକା। ସେଠି ଗୋଟେ କୁନି ଛୁଆ ଆମକୁ ଦେଖିକି ଖୁସିରେ ଦୌଡ଼ି ପଳେଇ ଆସିଲା। ତା ମା କୋଳେ ଥାଇକି ସେ ବହୁତ ଖୁସି ଥିଲା। ତାଙ୍କ ମା କହିଲେ, ଭାଇ ଜଣ କଣ ପଚାରୁଛନ୍ତି ପରା। ହେଲେ ବାବୁଙ୍କର ମନ ଖେଳକୁଦରେ ଥିଲା। ସେଠି ମୋର କୁନି କୁନି ସବସ୍କ୍ରାଇବର ଭାଇମାନେ ଥିଲେ। ତାଙ୍କୁ ବି ମୋର ଛୋଟ ଉପହାର ଭଲ ଲାଗିଲା। ସେଠି ମତେ କହିଲେ, ଭାଇ, ତମେ ପୁଣି କେବେ ଆସିବ, ଆମ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବ। ମା ଜଣକ କେତେ ଶାନ୍ତ ଥିଲେ। ସେ ବି ଆମ ଛୋଟ ଉପହାରକୁ ଅପେକ୍ଷା କରିଥିଲେ। ମା ଜଣକ ଆଶୀର୍ବାଦ ଦେଇକି କହିଲେ, ଜଲ୍ଦି ଭେଣ୍ଡା ହେଇଯା। ସାଙ୍ଗମାନେ, ଭେଣ୍ଡା ମାନେ କଣ କମେଣ୍ଟରେ ଜଣେଇଲେ। ବାପା ଜଣକ ଆମ ଆଡକୁ ବହୁତ ଖୁସିର ସହିତ ଝୁଲି ଝୁଲି ଆସୁଥିଲେ। ଆମ ଛୋଟ ଉପହାର ଦେଖିକି ବହୁତ ଖୁସି ଥିଲେ। ଆନନ୍ଦର ସହିତ ଆଶୀର୍ବାଦ ଦେଇ କହିଲେ, ବୁଢାଟିଏ ହୋଇଥା, ଜନସେବା କରୁଥା। ଅଜାଙ୍କୁ ଦେଖିକି ମନ ବହୁତ ଖୁସି ହେଲା। ଅଜା କହିଲେ, ପ୍ରଥମ ଥର ଆସିଛୁ କି? ସାଙ୍ଗମାନେ, ଏଠି ଗୋଟେ କଥା ମନେ ପଡିଗଲା। ଆପଣ ଆମ ଭିଡିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ କରୁନାହାନ୍ତି। ମୁଁ ଦେଖିଲି, କଲେ ନା? ଏମିତି ହିଁ ଭଲ ପାଇବା ଦିଅନ୍ତୁ। ବହୁତ ଦୁଃଖର ବିଷୟ, ବାପାଙ୍କର ସିନା ବୟସ ଅଛି, ଭଗବାନ ତାଙ୍କର ଦୁଇ ହାତ ନେଇ ଯାଇଛନ୍ତି। ମାଙ୍କ ଠାରୁ ଏ କଥା ଶୁଣିକି ବହୁତ କଷ୍ଟ ଲାଗିଥିଲା। ହେଲେ ସେମାନଙ୍କ ମନରେ ଆମ ପ୍ରତି ବହୁତ ଭଲ ପାଇବା ଥିଲା। ଜଣେ ମା ଖାଉଥିଲେ, ମତେ ଶ୍ରଦ୍ଧାର ସହିତ ବି ଖୁଆଇଦେଲେ। ତାଙ୍କ ଖାଦ୍ୟ ମତେ ବହୁତ ଆନନ୍ଦ ଦେଲା। ତାଙ୍କ କଥା ଯେମିତି, ତାଙ୍କ ଖାଦ୍ୟ ବି ସେମିତି। ଢେର ଭଲ ପାଇବା ଓ ଆଶୀର୍ବାଦ ଦେଇ ମା ଜଣକ ମତେ କୋଳରେ ଲଗେଇଥିଲେ। ଆନନ୍ଦମୟ ଭାବରେ ମୁଁ ବହୁତ ଖୁସି ହୋଇଯାଇଥିଲି ଓ ଗର୍ବ ଅନୁଭବ କରୁଥିଲି। ସେଠୁ ମୁଁ ଗୋଟେ କୁନି ଛୁଆକୁ ଦେଖିଲି। ସେ ବହୁତ ଗୁଲଗୁଲିଆଟେ ହୋଇଥିଲା। ନିଜକୁ ମୁଁ ଆଉ ରୋକି ପାଇଲିନି। ବାଧ୍ୟ ହୋଇ ତା ମାଠୁ ତାକୁ କୋଳେଇ ନେଇଥିଲି। ବହୁତ ଗୁଲଗୁଲିଆଟେ ହୋଇଥିଲା। ତାକୁ ଢେର ଗେଲ କଲି। ଆମ ଦିଦି କହିଲେ, ଦିଦି, ଆକୁ ଆମ ସହିତ ଆମ ଘରକୁ ନେଇଯିବା। ତାଙ୍କ ମମି ଆମକୁ ବଢିଆ କଥାଟେ କହିଲେ, ବ୍ୟସ୍ତ ହୁଅନି, ଅନଲାଇନରେ ପଠେଇଦେବି। ମୁଁ କହିଲି, ନାଇଁ ନାଇଁ, କ୍ୟାମେରା ଅନ୍ ଅଛି, କ୍ୟାମେରାରେ ହିଁ ପଠେଇଦେବି। ୟା ପରେ ଗୋଟେ ହ୍ୟାଣ୍ଡିକାପ୍ଟ ଭାଇକୁ ଆମ ଛୋଟ ଉପହାର ଦେଇ, ଭଗବାନ କରନ୍ତୁ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ମନ ବୁଝିଲାନି, ପୁଣି ଏକ ଉପହାର ନେଇକି ଦେଇଥିଲି। ମତେ କହିଲେ, ସହରକୁ ନବ କି? ମୁଁ କହିଲି, ନିଶ୍ଚୟ ମୋ ଭାଇ, ମୁଁ ତମକୁ ଦିନେ ସହରକୁ ନେବି। ପୁଣି ଅଜାଙ୍କର ଗୋଟେ ବିସ୍କେଟ ସରି। ଅଜାଙ୍କୁ ପଚାରିଲି, ଅଜା, ଆଉ ଗୋଟେ ବିସ୍କେଟ ଦେବେ କି? ଅଜା ଖୁସିରେ ହଁ କରିଥିଲେ। ଅଜା କହିଲେ, ବାପରେ, ଭୋକ ଲାଗୁଥିଲା। ମୁଁ କହିଲି, ଅଜା, କିଛି କଥା ନାହିଁ, ଆଉ ଖାଇବ କି? ଅଜା ଖୁସିରେ ନାହିଁ କରିଥିଲେ। ଗୋଟେ ବାପାଙ୍କୁ ଦେଖିଲୁ, ତାଙ୍କୁ ବି ଆମ ଛୋଟ ଉପହାର ଦେଇଥିଲୁ। ରହିଲି, ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ। ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।